ତ hey guys, welcome my new vlogs। ମୁଁ ଆପଣଙ୍କର ପ୍ରିୟ ବଦମାସ ବ୍ଲଗର। ତ ଆଜି ଏମିତି ଗୋଟେ ଆପଣଙ୍କୁ ଟପିକ୍ କହିବା ପାଇଁ ଯାଉଛି, ତ ଆପଣ ମାନେ ସେଇଟା ମାନେ ଶୁଣିକି ରଖନ୍ତୁ, ସେଇଟା ଭବିଷ୍ୟତରେ ଆପଣ ନିହାତି କାମରେ ଆସିବ। ଟପିକ୍ କ'ଣ ଆଜି ରହିବ ନା, ଟପିକ୍ ଏଠି ଏଇଥିପାଇଁ ଅଛି ଯେ ମାନେ ତମେ ଯାହା ପାଖକୁ କାମ କରୁଛ ବା ତମ ମାଲିକ ଯିଏ, ତମେ ଧର ଆମେ ଯେହେତୁ ଅପରେଟର ହିସାବରେ ଯାଇକି ଆମେ କାମ କରୁଛେ, ଆମକୁ ମାସିକ ଦରମା ମିଳୁଛି କି 8 ଦିନକୁ ଥରେ ଦରମା ମିଳୁଛି, ଯାହା ବି ଯେମିତିଆ ଯାହାକୁ ମିଳୁଛି। ତ ମାଲିକ ଯଦି, ମାଲିକ ମାନେ ଯଦି ଗାଣ୍ଡି ମସ୍ତାନି କରିବେ, ତାଙ୍କୁ କ'ଣ କରାଯିବ, କମେଣ୍ଟରେ ନିହାତି ଲେଖିବ। ମୁଁ ମୋ ମୋ ପ୍ରପୋଜାଲଟା ଦେଉଛି, ତ ଆପଣ ଆପଣଙ୍କ ପ୍ରପୋଜାଲଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ମାଲିକ ଗାଣ୍ଡି ମସ୍ତାନି କରୁଛି ଆମକୁ। 700 ଟଙ୍କା ଲେଖା ଡେଲି ପର୍ ଡେ ଆମର ମଜୁରୀ, ଆମକୁ ଦେଉଛୁ 600। ତାପରେ ଆମର ଚାଲିଥିଲା ଖାଇବା ପଇସା ଦିଏ 70 ଲେଖା, କିନ୍ତୁ ସିଏ ଆମକୁ 60 ଟଙ୍କା ଲେଖା ଖାଇବା ପଇସା ଦେଉଛି। ମାନେ ଆମ ଖାଇବାରୁ ବି ସିଏ ଗାଣ୍ଡି ମାରିକି ରଖୁଛି। ହଉ, ଠିକ୍ ଅଛି, ସେଟା ଭଗବାନ ଅଛି, ଉପରେ ଅଛି। ଆଉ ମୁଁ ଏତିକ ମାଲିକମାନଙ୍କୁ କହିଦେବା ପାଇଁ ଚାହୁଁଛି, ସବୁ ଲେବର କି ସବୁ ଅପରେଟର ଧୋକେବାଜ ନୁହନ୍ତି। ତମେ ଭାବୁଛ ସେମାନେ ନରମ, କିନ୍ତୁ ନରମ ନୁହେଁ। ସିଏ ଟାଇମ୍ ଆସିଲେ ସେମାନେ ନରମରୁ ବି ଗରମ ହେଇପାରନ୍ତି। ତମେ ଯେ ଭାବୁଛ ଆମ ମୁଣ୍ଡର ଏଇଠି ଲେଖାଯାଇ ନାହିଁ ମେଣ୍ଡାଇଆ ବୋଲି, ଏଇ ମୁଣ୍ଡର ଆମେ ଭାଇ ଏଜୁକେଟେଡ୍, ଆମେ ବି 2 ଅକ୍ଷର ପାଠ ପଢ଼ୁଛେ। ତମେ ଯେ ଭାବୁଛ ଆମର ଯେ ମାନେ ଆମ ଅସୁବିଧାର ତମେ ଫାଇଦା ଉଠେଇବ, ସେଟା କେବେ ଭାବିବନି। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ କେବଳ ଆମେ ଏଇଥିପାଇଁ ପରିଶ୍ରମ କରେ, ହାର୍ଡ଼ୱାର୍କ କରୁଛେ କେବଳ ଆମ ଫ୍ୟାମିଲି ପାଇଁ। କେବଳ କେବଳ ଆମ ଫ୍ୟାମିଲିଙ୍କ ପାଇଁ ଆମେ ଏତେ ହାର୍ଡ଼ୱାର୍କ କରୁଛେ, ପରିଶ୍ରମ କରୁଛେ। ଯାହା ବି କିଛି ହଉ, ଖରା, ବର୍ଷା, ଶୀତ, ଆପଣ ବିଲିଭ୍ କରିବେନି, ଖରାଟା ଦେଖନ୍ତୁ କେମିତିଆ ହେଇଛି। ଖରାଟା ପୁରା ଆପଣ ଦେଖିପାରୁଥିବେ ଖରାଟା କେମିତିଆ ହେଇଛି। ଖରାଟା ପୁରା ବହୁତ ତାଗଡ଼ା ଖରାଟା ହେଇଛି। ଯଦି ମାଲିକମାନେ ଯଦି ଗାଣ୍ଡି ମସ୍ତାନି କରୁଛନ୍ତି, ମାଲିକମାନଙ୍କୁ ପୁରା ଭଲସେ ଗାଣ୍ଡି ମାରନ୍ତି। ଆମେ ଆଜି ଡ୍ୟୁଟି ପଳେଇ ଆସିଛେ। ଡ୍ୟୁଟି ନା କହିକି ବର୍ତ୍ତମାନ ଆମେ ପେଟେଇଛେ ହାଟଚାଳି ପାଖରେ। ଦେଖିବେ, ପୁରା ଟୋଟାଲ ଉପରେ ହାଟଚାଳି ପାଖରେ ଆମେ ପେଟେଇଛେ। ଏଠି ଏଠି ହାଟଚାଳି ପାଖରେ ପେଟେଇଛେ। ଏଠି ଦେଖିପାରୁଥିବେ, ଏଠି ସବୁ ହାଣ୍ଡିଆ ବାଟି ଫାଣ୍ଡିଆ ବାଟି ଅଛି। ଏଇଠି ପୁରା ଛାଇ ରହିଲା, ଆରାମସେ ଏଇଠି ଆଇଲେ ଭାଇ 8ଟା ପାଖରୁ ବାହାରି ଆସିଛେ, ଏଇଠି ପଡ଼ିଛେ। ମାଲିକ, ତମେ ଯଦି ଆମ ସହିତ ଗାଣ୍ଡି ମସ୍ତାନି କରିବ, ଆମେ ବି ତମ ସହିତ ଗାଣ୍ଡି ମସ୍ତାନି କରିପାରେ। ଆମେ ଭାବୁଛେ ସଦାବେଳେ ନରମ ହବା, ସେଟା କେବେ ଜୀବନ ଭାବିବନି। ନରମରୁ ବି ଆମେ ବି ଗରମ ହେଇପାରେ। ତେଣୁକରି ଆମକୁ ସଦାବେଳେ ଆମକୁ ପଟି ଚଢ଼େଇବା ଆଗରୁ ହଜାର ଥର ଭାବିବା ଦରକାର। ଆଉ ଯେତିକ ସବୁ ଆମର ଯେତିକି ଓନର ହଉ କି ମାଲିକ ହଉ, ଯେଉଁମାନେ ଅଛନ୍ତି, ତ ଲେବର ତାଙ୍କ ଅପରେଟରକୁ ଟିକେ ଭଲ ବ୍ୟବହାର ରଖ ଆଉ ପେମେଣ୍ଟ ପତ୍ର କ୍ଲିଅର କର। ପେମେଣ୍ଟ ପତ୍ର କ୍ଲିଅର ନ କଲେ ତମକୁ ସିଏ ପଟି ଚଢ଼େଇକି ତମରି ଖାତାରୁ ସେ କାଟିକି ନେଇକି ଯିବେ। ବୁଝିପାରିଲ ତ? ମାଲିକମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେତିକ ଲେବର ଖଟୁଛନ୍ତି, ତାଙ୍କର ଯେତିକ ତାଙ୍କର ତାଙ୍କ ପାରିଶ୍ରମିକ ହଉ, 200 ହଉ, 500 ହଉ, 1000 ହଉ, ଯିଏ ଯାହା ଘରକୁ କାମ କରତେ ଯାଉ, କ'ଣ ପାଇଁ ଜଣେ କାମ କରିବା ପାଇଁ କ'ଣ ପାଇଁ ଯାଏ ଜଣକା ଘରକୁ? ତାର କିଛି ଅସୁବିଧା ଥାଏ, ସେଇଥିପାଇଁ ସିଏ କାମ କରିବା ପାଇଁ ଥାଏ। କିନ୍ତୁ ତା ଅସୁବିଧାର ତମେ ଫାଇଦା ଉଠେଇକି ତମେ ସବୁ ଏମିତିଆ କରୁଛ, ତାଙ୍କୁ ହଇରାଣ ପକଉଛ, ସେଟା ଭୁଲ ନୁହେଁ। ଉପରବାଲା ଗୋଟେ ଦେଖୁଛୁ, ମନେ ରଖିଥାଅ। ସମସ୍ତେ ଆଖି ବୁଝିଦେଲେ ବି କିନ୍ତୁ ଜଣେ ଆଖି ଖୋଲିକି ଦେଖୁଛୁ, ତାକୁ ତା ଆଖି ଆଗରୁ କେବେ ପାର ହେଇପାରିବନି। ତେଣୁକରି ଉଚିତ କାମର ପଇସା ଲଗାଅ, ପରିଶ୍ରମ ପଇସା ଠିକ୍ କାମରେ ଲଗାଅ। ଆଉ ପରିଶ୍ରମ ପଇସା ହିଁ ଠିକ୍ କାମରେ ଲାଗିବ, ଆଉ ଗାଣ୍ଡିମରା ପଇସା ଗାଣ୍ଡିମରାରେ ହିଁ ଯିବ। ଆଉ ମାଲିକମାନେ ଯେତିକି ପଟି ଚଢ଼େଇକି ଘରବାଲା ପାଖରୁ ମାରିକି ନେଉଛ, ତମର ସବୁ ଧନ କିଏ ଡାକ୍ତର ନେଉଛୁ, କିଏ ଇଏ ନେଉଛୁ, ସିଏ ନେଉଛୁ। ତେଣୁକରି ମୁଁ ମାଲିକମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଯିଏ ଯାହା ଘରକୁ କାମ କରତେ ଯାଉ, କିଏ ମାସିକ ଦରମା ପାଉଛୁ, କିଏ ଡେଲି ଯାଉଛୁ, ଧରାଯାଉ ଆମର ବାଡ଼ ଘେରା ଚାଲୁଛି କି ଆମେ କାହାକୁ ଡାକିଲେ, ଆମ ଘରକୁ ଯିଏ ବି ଆସିଲେ ଭାଇ କାମ କରିବ, ଖାଇବ, ପଇସା ପତ୍ର ସନ୍ଧ୍ୟାବେଳେ ହାତରୁ ନେଇକି ଯିବ। କିନ୍ତୁ ତମେ କିସ କରୁଛ? ଆମ ସହିତ ଗାଣ୍ଡି ମସ୍ତାନି କରୁଛ। ତମକୁ ଗାଣ୍ଡି ମାରିବାର ଆମେ ପଛେଇବାନି। ଆମେ ଭାବୁଛେ ନରମ, କିନ୍ତୁ ନରମ ନୁହେଁ, ଆମେ ଗରମ। ଟାଇମ୍ ଆସିଲେ ଆମେ ବି ଗରମ ହବୁ। ତେଣିକି ତମକୁ ସମ୍ମାନ ଅନୁସାରେ, ସମ୍ମାନ ଦୃଷ୍ଟିରୁ ଆମେ କହୁଛେ, ଆମର ଯେତିକି ଆମ ପାରିଶ୍ରମିକ ହଉଛୁ, ଆମର 200 ହଉ, 500 ହଉ, ଭାଇ ଆମ ପଇସା ଆମ ପାଇଁ ବହୁତ। ଆମର ଯଦି ଟଙ୍କାଟେ ହେଲେ ଆମର ସେଇଟା 10 ଟଙ୍କା। ତମେ ସେଇଟା ତମର ଭାଇ ଲକ୍ଷେ ଟଙ୍କା, ତମ ଘର ତମ ଧନ ଦେଖାଅ, ଆମ ଆଗରେ ସେ ଧନ ଦେଖେଇବନି। ତେଣୁକରି ଯେଉଁମାନେ ବି କାମ ଫାମ କରିବା ପାଇଁ ଯାଉଛନ୍ତି ତ ଯାଆନ୍ତୁ, ଆଉ ପଇସା ପତ୍ର ଅପଡେଟ୍ ସଦାବେଳେ ରଖନ୍ତୁ। କାହିଁକିନା ମାଲିକମାନେ ତେର ଗାଣ୍ଡି ମରା, ସେମାନେ ପଇସା ପତ୍ର ଦେବେନି। ସେ ଶଳାମାନଙ୍କୁ ଜମା ବିଶ୍ୱାସ କରିବାର ନାହିଁ। ଦିନେ କର, 5 ଦିନ କର, 10 ଦିନ କର, ଆଗେ ଦରମା ଛିଡ଼ାଉ। ଡେଲି ଡେଲି ଆଙ୍କ ପାଖରୁ ନେଇଥିବ। ଡେଲି ଡେଲି ନ ନେନେ ଏମାନେ ଗାଣ୍ଡି ଚାଉଳିଆ ମାରି ଯାଉଛନ୍ତି। ହେଲା, ଏମାନେ ବହୁତ ରୁଲ୍ ଦେଖେଇଲେଣି, ତାଙ୍କ ରୁଲ୍ ତାଙ୍କୁ ସବୁ ଭାଙ୍ଗିତେ ପଡ଼ିବ। ଏମାନେ ଭାବୁଛନ୍ତି ଯେ ମାନେ ଆଙ୍କ ଆମ ଯାହା କଲ କଲ, ଆମ ପାରିଶ୍ରମ ପଇସା 100 ଗାଣ୍ଡି ମାରି ଖାଇଲେ, ଆମ ଖାଇବା ପଇସାରୁ 10 10 କାଟିକି ରଖିଲ। ତମ ତମ ଅବସ୍ଥାକୁ ଢିଲା ନ କଲା ଜାଗା ଏ ବଦମାସ ବ୍ଲଗର ଛାଡ଼ିବନି, याद रखना। ଜୟ ହିନ୍ଦ, ଜୟ ଭାରତ ମାତା।